নূ নূৰ কৈ বোহ ৰাধা চিধা কিন্তু বহুত বহু আমাৰ কাৰণে ৰাধা উঠি পাৰিলে জোৰে লাগিল ଯେଉଁଥି ପାଇଁ କି ରାଧାର ନିଦ ଭାଙ୍ଗିଗଲାଣି ବୁଦ୍ଧିମାନ ବୋହୂ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଆରତି ଆରମ୍ଭ କରିଦେବା କଥା କିନ୍ତୁ ତୁ ଗୋଟେ ଯା ଏପର୍ଯ୍ୟନ୍ତ

ଘରେ ଧୂଆଁ ଯେମିତି ବାହାରକୁ ନ ଯିବ ସେଥିପାଇଁ ମୁଁ କରିଦେଇଛି ସୀମା ଯେମିତି ଯେମିତି କହୁଥିଲା ରାଧା ଠିକ ସେମିତି ସେମିତି କରୁଥିଲା ରାଧାର ଏପରି ବ୍ୟବହାରରେ ସୀମା ପୁରା ବ୍ୟସ୍ତ ହୋଇପଡ଼ିଥିଲା ଗୋଟିଏ ଦିନ ରାଧା ଯେତେବେଳେ ଖାଇବା ତିଆରି କଲା ତାହା ଅଧିକ ହୋଇଯାଇଥିଲା ଆଉ ରୁଟି ଗୁଡ଼ାକ ମଧ୍ୟ ଫୁଲି ନଥିଲା ସୀମାର ମଧ୍ୟ ଅଭ୍ୟାସ ହୋଇଯାଇଥିଲା ରାଧାକୁ ଭଲ ମନ୍ଦ ଶୁଣେଇବା ସେଥିପାଇଁ ସେ ତୁରନ୍ତ କହିବାକୁ ଲାଗିଲା ଆଲେ ଇଏ କ'ଣ ପୁରା ବରଯାତ୍ରୀଙ୍କ ପାଇଁ ଖାଇବା ତିଆରି କରୁଛି ନା କଣ মা ডালিটা অধিক হয়ে যাই আলো অধিক তুছি না বহুত অধিক তু বা মুতর নি যে গোটে জায়গার অনুমান করি ডাল শিখ বলে ঠিক আছে মা আগক রাখবি যেত বে রুটি করি সেতবে গোটে গোটে রুটি পুরা ফুল এবে তো হাতর রুটি যে গোটেবি রুটি ফুলু ভালো গৃহিণী স্বভাব যে সে গোটে ভালো খাইব তো তুই যে କିଛି ବି ହେଇ ପାରୁନି ରାଧା କେବଳ କହିଥିଲି ବୋଲି ମା ମୁଁ ତିନି ଜଣଙ୍କ ପାଇଁ ଡାଲି ବାହାର କରିଥିଲି ଆଉ ସମସ୍ତେ ଖାଇବେ ଆପଣଙ୍କର ଏତେ ପିତା କାହିଁକି ଲାଗୁଛି ଖାଇବା ତ ବିଲକୁଲ ବି ସ୍ୱାଦ ଲାଗୁନି ଆଜି ଏଇ ରୁଟି ଗୁଡ଼ାକ କଣ ହେଇଗଲା ଆଲେ ଅଟାଗୁଡ଼ାକ ଖରାପ ହେଇଗଲାଣି କିଲ ନା ମା ଆପଣ କହିଥିଲେ ରୁଟି ଗୁଡ଼ାକ ଫୁଲିବା ଦରକାର ମୁଁ ଯେତେବେଳେ ରୁଟି ତିଆରି କରୁଥିଲି ଗୋଟେ ବି ରୁଟି ଫୁଲିଲାନି ସେଥିପାଇଁ ମୁଁ ସବୁ ରୁଟି ଗୁଡ଼ାକ ନେଇକି ସାଇକେଲ ବାଲା ପାଖେ ଥୋଇଦେଲି ଆଲେ ସାଇକେଲ ବାଲା ପାଖେ କାହିଁକି ଥୋଇଲୁ ତା ପାଖରେ ପମ୍ପ ମାରିକି ରୁଟି ଗୁଡ଼ାକ ଫୁଲେଇବାର ଥିଲା ନା ସେଇଥିପାଇଁ ଥୋଇଦେଲି ହ୍ୟାଲୋ ବୋଉ ତୋର କଣ ହବ ମୁଁ କିଛି ବି ବୁଝିପାରୁନି ସୀମା ରାଧାକୁ ଏବେ କିଛି ବି କହୁନଥିଲା ରାଧା ଚୁପଚାପ ଆସି ପହଞ୍ଚିଲା କଣ ହେଇଛି ମା ଆପଣ କାହିଁକି ଜଣା ପଡୁଛନ୍ତି କଣ କହିବୁ କାମ କରନ୍ତିନି

ସେଥିପାଇଁ ସେ ନିଜ ବାପା ଘରକୁ ଯିବା ବାହାନାରେ କୋର୍ଟ ଯାଇ ପହଞ୍ଚିଗଲା ଆଉ ସେଠି ନିଜ ବୁଦ୍ଧି ଲଗାଇ ତାରିଖକୁ ଆଗକୁ ବଢେଇଦେଲା ଆଉ ପୁଣି ଘରକୁ ଫେରିଆସି କାହାରିକୁ ବି କିଛି କହିଲା ନାହିଁ ମା ମୁଁ ପାଠ ସାଠ ପଢ଼ିଛି ସେଥିପାଇଁ ମୋତେ ଚାକିରି କରିବାର ଅଛି ମୋତେ ଚାକିରି କରିବାକୁ ଅନୁମତି ଦିଅ ଆରେ ଆମ ଘରର ବୋହୂମାନେ ଚାକିରି କରନ୍ତିନି ତୁ ଘରର କାମଦାମୀମା ସେ ତାର ପାଠ ପଢା ସବୁକୁ ଘରର କାମଦାମ ଉପଯୋଗ କରିବା ପାଇଁ ହିଁ କହୁଥିଲା ଘରୁ ବାହାରିବାଟା ସୀମା ତାକୁ ଜମାରୁ ବି ପସନ୍ଦ କରିପାରୁନଥିଲା ସେଥିପାଇଁ ରାଧା ନିଜ ବାପା ଘରକୁ ଯିବା ପାଇଁ କହିଲା ଆଉ ଗୋଟେ ମାସ ପାଇଁ ଚାଲିଗଲା ମୋତେ ଗୋଟେ ମାସ ଭିତରେ ସେତିକି ଟଙ୍କା ଯୋଗୁଁ ଶଶୁର ଘରର

ଆପଣ ମୋତେ ଠିକ ସମୟରେ ଟଙ୍କା ଦେଇ ଦେଇଛନ୍ତି ଯେଉଁଥିପାଇଁ କି ମୁଁ ମୋ ଘରର ଇଏମ୍ ଆଇ ସୁଝିପାରିଲି ମୁଁ ରାଧାକୁ କେତେ ଖରାପ ଭାବୁଥିଲି ଆଉ ସେ ମୋ କଥାକୁ ବି ରଖିଲା ଆଉ ମୋ ଘରକୁ ବି ବୁଡ଼ିବାରୁ ବଞ୍ଚେଇ ଦେଲା ସତରେ ରାଧା ବହୁତ ଭଲ ବୋହୁ ଆଉ ସିଏ ମୋ ଘର ପାଇଁ ହିଁ ଠିକ୍ ଏବେ ମୁଁ ମୋ ଘର ପାଇଁ ପୁରାପୁରି ନିଶ୍ଚିନ୍ତ ରାଧା ପାଠପଢ଼ା ସହିତ ବୁଦ୍ଧିମାନ ବି ଅଛି ମା ଆପଣ ଏଠି ରାଧା ମୁଁ ସବୁ କିଛି ଶୁଣି ନେଇଛି ଆଜି ପର୍ଯ୍ୟନ୍ତ କରିନୁ ମୁଁ ଯେମିତି କହିଚାଲିଲି ତୁ ଠିକ ସେମିତି କରିଲୁ କିନ୍ତୁ ମୁଁ ତୋ ପାଠପଢାକୁ ଠିକ ସେ ବୁଝିପାରିଲିନି ଆଉ ତୋତେ ଚାକିରି କରିବାକୁ ଦେଲିନି ଝିଅଲୋ ମତେ ସୀମା ରାଧାକୁ କୁଣ୍ଢେଇ ପକେଇଲା